ଇକେୱାଇ ସହିତ ଆଧାର କାର୍ଡ଼ର ସଂଶୋଧନ ଏବଂ ମୋବାଇଲ ନମ୍ବର ଏଠି ସଂଯୋଗୀକରଣ ହେଉଛି। ଏବେ ଯେଉଁ ସୁଭଦ୍ରା ଯୋଜନା ଏବଂ ଇକେୱାଇସି ପାଇଁ ଏବେ ଯେଉଁ ପୋଷ୍ଟ ଅଫିସ୍ କିମ୍ବା ଜନସେବା କେନ୍ଦ୍ର ଆଗରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ମୋ ସହଯୋଗୀ କହିବି ସିଏ ଦେଖେଇବେ ଯେଉଁ ବାଲିଆପାଳ ଡାକଘର ରହିଛି ଏଠାରେ ଯେଉଁ ଲୋକମାନେ ଆସିଛନ୍ତି ଇକେୱାଇସିର ଯେଉଁ ସଂଶୋଧନ କିମ୍ବା ଯେଉଁ ସୁଭଦ୍ରା ଯୋଜନା ଏବେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସୁଭଦ୍ରା ଯୋଜନା ପାଇଁ ଏବେ ଲୋକଙ୍କର ଭିଡ଼ ଲାଗିଛି। ସକାଳଠୁ ବର୍ତ୍ତମାନ ଯେଉଁ ଭିଡ଼ ଲାଗିଛି ଆପଣମାନେ ଦେଖୁଥିବେ କିଭଳି ଲୋକଙ୍କର ଯେଉଁ ସମସ୍ୟା ରହିଛି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁ ଜଡ଼ିତ କରାଯିବ କିମ୍ବା ଯେଉଁ ଇକେୱାଇସି ରହିଛି ଏଥିପାଇଁ ଲୋକଙ୍କର ମଧ୍ୟ ଖଚାଖଚ ଭିଡ଼ ଦେଖୁଥିବେ। ଲୋକମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି। ଆପଣ କେଉଁଠୁ ଆସୁଛନ୍ତି? ଆପଣ କେଉଁଠୁ ଆସୁଛନ୍ତି? ବିଷ୍ଣୁପୁର। କ'ଣ କ'ଣ କାମ ଅଛି? ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ପିଲାର ଇଏ ହେଉନାହିଁ, ତେଣୁ ସେଇପାଇଁ ଆସୁଛେ। ରାତି 3 ବେଳୁ ଆସିଲେନି। ନିଶ୍ଚିତ ଭାବରେ ଯେଉଁମାନେ ସିରିଏଲ୍ କରିଛନ୍ତି ସେମାନେ ପାଖାପାଖି ରାତି 3 ମଧ୍ୟ ଆସି ଏଠାକୁ ଛିଡ଼ା ହେଇଛନ୍ତି। ଆମ ସହିତ ଆଉ ଜଣେ ମଉସା ଅଛନ୍ତି। ମଉସା କେଉଁଠୁ ଆସିଲେ? କେଉଁଠୁ ଆସିଲେ ମଉସା? ବିଷ୍ଣୁପୁର। କ'ଣ କାମ ଅଛି ଆପଣଙ୍କର? ପୋଷ୍ଟ ଅଫିସରେ କାମ ଅଛି। କେତେ ସମୟ ହେବ ଛିଡ଼ା ହେଲେଣି? ଏବେ ଆସିଲି ମୁଁ। ନିଶ୍ଚିତ ଭାବରେ ଅତି ମଉସାଙ୍କର ବୟସ ହେଲେ ବି ସିଏ ମଧ୍ୟ ତାଙ୍କର ଯେଉଁ ଆଧାର କାର୍ଡ଼ ରହିଛି ଆଧାର କାର୍ଡ଼ ସଂଶୋଧନ କରିବା ପାଇଁ ଏଠାକୁ ମଧ୍ୟ ଆସୁଛନ୍ତି। ଏ ପୋଷ୍ଟ ଅଫିସର ସମାନ ସ୍ଥିତି ନୁହଁ, ଏ କେବଳ ଯେଉଁ ଜନସେବା କେନ୍ଦ୍ର ରହିଛି ନିଶ୍ଚିତ ଭାବରେ ଦେଖୁଥିବେ କିଭଳି ଲୋକଙ୍କର ଭିଡ଼ ରହିଛି। ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ଆଧାର କାର୍ଡ଼ରେ ଯେଉଁ ଇକେୱାଇସି ରହିଛି କିମ୍ବା ଯେଉଁ ସୁଭଦ୍ରା ଯୋଜନା, ଆଜ୍ଞା କେଉଁଠୁ ଆସୁଛନ୍ତି ଆପଣ? ଜାମକୁଣ୍ଡା। କେତେ ସମୟ ହେଲା ଏଠି ଛିଡ଼ା ହେଲେଣି ଭିଡ଼ରେ? ସକାଳ 5 ଠିଆ ହେଲେଣି। କ'ଣ ସବୁ କାମ ରହିଛି ଆପଣଙ୍କର? ଆମର ଆଧାର କାର୍ଡ଼ ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ ହେବ। 5 ଛିଡ଼ା ହେଲେଣି। କେତେ ଗହଳି ଦେଖୁଛନ୍ତି, କେତେ ଲୋକ? ପ୍ରବଳ ଗହଳି, ଆଉ ଲୋକ ପୁରା ଅଂଶୁଘାତର ମରିଯିବ ଗରମର। ସରକାର ଯେରକ କରୁଛନ୍ତି ଲାଇନ ଲଗାର ଆପଣମାନଙ୍କ ସୁବିଧା ପାଇଁ କରୁଛନ୍ତି, କରିନେ ସୁବିଧା ହେନ୍ତା, ସମସ୍ତଙ୍କ ପାଇଁ ସୁବିଧା ହେନ୍ତା, ଯେ ଯା ଏରିଆରେ କରିନେ। କିନ୍ତୁ ଏଠି ଏତେ ଲୋକ ଗ୍ୟାଦରିଂ କାମ ପାଉନାହାନ୍ତି, 2-3 ଘୁରୁଛନ୍ତି। ଆପଣ କେତେ ଥର ଆସି ଘୁରିଲେଣି ଏଠି? 2 ଆସି ଘୁରିଲେଣି। ନିଶ୍ଚିତ ଭାବରେ ସକାଳୁ 5 କିଏ କହୁଛନ୍ତି ଯେ ଭୋରୁ 3 ଆସି ଅପେକ୍ଷା କରିବା ପାଇଁ ପଡ଼ୁଛି। ମୋ ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛି ଚିତ୍ର ଯେଉଁ ବାଲିଆପାଳ ଡାକଘର ରହିଛି, ଅର୍ଥାତ୍ ଯେଉଁ ଲୋକଙ୍କର ଭିଡ଼ ରହିଛି, ଏ ଭିଡ଼ରେ ମଧ୍ୟ ଲୋକମାନେ ଆସି ଏଠାକୁ ଯେଉଁ ଇକେୱାଇସି ହେଉ କିମ୍ବା ଯେଉଁ ଡାକଘର ଯେଉଁ ସୁଭଦ୍ରା ଯୋଜନା, ଯେଉଁ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାରେ ଏଠି କେମିତି ଯୋଡ଼ାଯିବ ସେଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ଆଜ୍ଞା କେଉଁଠୁ ଆସିଥିଲେ ଆପଣ? ରସଲପୁର। କେତେ ସମୟ ଆସିଲେଣି? 5:30। କେତେ ଭିଡ଼ ଲାଗି ରହିଛି? ଭିଡ଼ ତ ହେଇଛି, ଆଉ କିସ କରିବା, ଲାଇନ୍ରେ ଛିଡ଼ା ହେଇଛି, ଆଉ କିସ କରିବା। କେତେ ଲୋକ ଆସିଲେଣି ଆପଣ? 5:30। କେଉଁ କାମ ଅଛି ଆପଣ? କ'ଣ ସଂଶୋଧନ କରିବା ପାଇଁ ଆସିଛନ୍ତି? ମୋର ଆଧାର କାର୍ଡ଼ରେ ବାପା ନାମ ଅଛି, ସ୍ୱାମୀ ନାମ ହବ, ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଡ଼୍ ହବ, ବାସ୍। ସେଥିପାଇଁ ଭିଡ଼ ଲାଗିଛି। ନିଶ୍ଚିତ ଭାବରେ ଯେଉଁ ଆଧାର କାର୍ଡ଼ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଧାର କାର୍ଡ଼ରେ କିଭଳି ନାମ ଠିକ୍ ରହିବ, ଆଉ କିଭଳି ଲୋକଙ୍କର ଭିଡ଼ ରହିଛି ମଧ୍ୟ ଆମ ଯେଉଁ ପୋଷ୍ଟ ଅଫିସ୍ ରହିଛି, ପୋଷ୍ଟ ଅଫିସ୍ରେ ଯେଉଁ ନିଶ୍ଚିତ ଭାବରେ ମୋ ସହଯୋଗୀ ସେ ପୁଣି ଥରେ ଦେଖେଇବେ କିଭଳି ଭିଡ଼ ଲାଗି ରହିଛି, ଆଉ ଲୋକଙ୍କର ଯେଉଁ ସମସ୍ୟା ରହିଛି ଅର୍ଥାତ୍ ଆଧାର କାର୍ଡ଼ କିମ୍ବା ଯେଉଁ ଇକେୱାଇସି ରହିଛି। ମାଉସୀ କେଉଁଠୁ ଆସୁଛନ୍ତି ଆପଣ? ମୁଣ୍ଡାରୁ। ଏତେ ଦୂରରୁ ଆସୁଛନ୍ତି, କେତେ ସମୟ ହେବ ଆସିଲେ? କାଲୁପୁରୁ ଆସୁଛି, କାଲି ଆସିନି ବେଳେ ଆଜି ଆଇନି, ଆଜି ଆଇନି ନାହିଁ ସାତ ଇଏରୁ। କେତେ ସକାଳୁ କେତେଠୁ ଆସିଲେଣି? ସକାଳୁ 5 ଚାଲି ଚାଲିକି ଆଉ ତମେ ସମୟ ଦିନ 10 ବାଜିଲାଣି। ଆପଣ ଖାଇଛନ୍ତି? କେତେ ଦୂରରୁ ଆସୁଛନ୍ତି? ନା ଖାଇନାହିଁ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ମଧ୍ୟ ଏଠି ସରକାରୀ କର୍ମଚାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁଥିପାଇଁ ଲୋକଙ୍କର ଭିଡ଼। ଆଉ କିଛି ଲୋକ ମଧ୍ୟ ଏଠାକୁ ଆସିଛନ୍ତି, ହୁଏତ ସକାଳଠୁ ଆସିଲେଣି, ନୟାନ୍ତ ହୋଇ ମଧ୍ୟ ଏଠି ବସିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା ପାଇଁ ଚାହିଁବୁ। ଆପଣ କେଉଁଠୁ ଆସିଛନ୍ତି ଆଉ କେତେବେଳେ ଆସିଲେ? ଆମର ଆସିଲେନି ରାତି 3 ଆସିକି ବସିଛେ, ଆଉ ଏରକମ ସରକାର କରିବାଟା ଠିକ୍ ନୁହେଁ। ସରକାର ଆପଣମାନଙ୍କ ସୁବିଧା ପାଇଁ କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ସିରିଏଲ୍ ରହିଛି ସିରିଏଲ୍ ଅନୁସାରେ ଆପଣମାନେ ଆସୁଛନ୍ତି? ଆମର ତ ସିରିଏଲ୍ ଅନୁସାରେ ଆସିଛେ, ରାତି 3 କାହିଁ ସିରିଏଲ୍ ବି କାହିଁ ପାଉନି। ଲୋକଙ୍କର ଭିଡ଼ ଲାଗିଛି, ରାତି 3 ଆସିଲେଣି, ଖାଇଛନ୍ତି?
ना आखियापिया किसी कर सरकार को मु अनुरोध करूँ यहाँ जदि सब पोस्ट को देदेता ताने किसी लोक उपकृत होता ये तो ठेला पेला है कि मारपीट हवाक जाऊँ ये सब धंधा पर जो जो लोक मैंने आसते लोक मान जो जुख कथा कहले राति तीन टू पखापाखि आसते सी पुणी देखे जो दृश्य एठाकर किभली लोकंर खचाक जनगहली भिड़ लगी रही पखापाखि शह शह लोकंर जो ठेला पेला सांग को जो इ के वाई सी रही कि जो संशोधन कथा कहवा इटि लोकंर भिड़ किभली लगी रही आम सहित तो जो पोस्ट ऑफिस रो पोस्ट मास्टर रही सहित टी आलोचना करने चाहिए ओ सर ये प्रत्येक दिन केते लाखे काम कर आमर बहुत सारा लोक आसुच्च तथापि आम चेष्टा कर सतुरी अशी पर्यत टाटुणी पार तथा के रही कम करने रही कत आधार कार्ड संशोधन पचासटा मैक्सीम करहब मानने पाँचटा भितर तो आम अधिका कर तथा लोक साइन सतटा पर्यटन बसी रोच सीरीयल हो लोकर सीरीयल कर लोक लाइन रही निश्चित भाव में जो कथा जो पोस्ट मास्टर जी थे सार थिले तांको सहित जे पोस्ट मास्टर सहित आम आलोचना कलु निश्चित भाव एठारे सीरीयल हो लोकों पर किभली शांति श्रृंखल ए काम सुरखुरी हम तापाई लोक मैंने भिड़ को नियंत्रण करलेश्वर बालियापाल आशीष कुमार साहू अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।